ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ନୂଆ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅକ୍ଟୋବର ମାସରେ ଦଶହରା ଅଛି, ତାପରେ କୁମାର ପୂର୍ଣ୍ଣମୀ, ଦୀପାବଳି। ସେହି ସମୟରେ ଫୁଲ ବାହାରିବା ପାଇଁ ଆମେ ଗେଣ୍ଡୁ ଫୁଲ ଲଗେଇଛୁ ଜୁଲାଇ ମାସ 1 ତାରିଖ ଦିନ। ଟ୍ରାନ୍ସପ୍ଲାଣ୍ଟ କରିବାର 50ରୁ 55 ଦିନ ମଧ୍ୟରେ ଫୁଲ ବାହାରିବା ଆରମ୍ଭ ହୋଇଯାଏ, ଆଉ ଯାହାକି 90ରୁ 100 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫୁଲ ଦେଇଥାଏ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଗଛର ଗ୍ରୋଥ୍ ହେଇଛି। କେତୋଟି ଗଛରେ ପୋକର ବି ଆତଙ୍କ ଦେଖିବାକୁ ମିଳିଛି। ଦେଖନ୍ତୁ, ୟାର ପତ୍ର ଖାଇ ଦେଇଛନ୍ତି। ବର୍ଷା ଦିନ ଆଉ ଗୋଟେ ଜିନିଷ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ ଯେ ଗଛ ଗୁଡ଼ିକର ଗ୍ରୋଥ୍ ଟିକେ ଅଧିକ ହୋଇଯାଏ, ଯାହାଦ୍ୱାରା କି ଗଛଟି ତଳେ ପଡ଼ିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଗଛର ଚେର କେମିତି ଉପର ଆଡ଼େ ଦେଖାଯାଉଛି। ଏଇଟା ହେଉଛି ତାର ଷ୍ଟେମ୍ରୁ ବାହାରିଛି, ଦେଖନ୍ତୁ, ଆଉ ନୂଆରେ ମଧ୍ୟ ବାହାରୁଛି। ଏମିତିଆ ଚେର ଯାକ ଗଛର ଅଧା ଅଧି ପର୍ଯ୍ୟନ୍ତ ବାହାରି ପଡ଼େ, ତାହେଲେ ସେ ଗଛଟି ନଷ୍ଟ ହୋଇଯାଏ। ତେଣୁକରି ଏଇ କେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା ମାଟି ଆଣିକି ଏ ଚେରକୁ ଘୋଡ଼େଇ ଦେବାକୁ ପଡ଼େ। ମାଟି ଘୋଡ଼େଇ ଦେଲେ ସେ ଚେର ଯାକ ତା ଭିତରେ ଭିତରେ ପୁଣି ଥରେ ବଢ଼ିବା ଆରମ୍ଭ କରେ। ଏବଂ ବର୍ଷା ଦିନରେ ଆଉ ଗୋଟେ ଧ୍ୟାନ ରଖିବା ଜିନିଷ ହେଉଛି ଯେ ୟୁରିଆର ବ୍ୟବହାର ଟୋଟାଲି କରିବେ ନାହିଁ। ଏମିତିରେ ସମାହାର ଅର୍ଗାନିକ୍ ଫାର୍ମରେ ଆମେ କେମିକାଲ ବ୍ୟବହାର କରୁନୁ ଏବଂ ବିନା କେମିକାଲରେ ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଗ୍ରୋଥ୍ ହେଇଯାଇଛି। ମଝିରେ ମଝିରେ ଘାସ ବାହାରିବାର ସମ୍ଭାବନା ଅଛି, ତାକୁ ଆପଣ ସଫା କରିଦେଉଥିବେ। ତା ସହିତ କେୟାର ଟିପ୍ସ ମଧ୍ୟରେ ଗୋଟେ କେୟାର ଟିପ୍ସ ହେଉଛି ଏଇଆ ଯେ ଗଛର ଟିପ୍କୁ ଆପଣଙ୍କୁ ଛିଣ୍ଡେଇ ଦେବାକୁ ପଡ଼ିବ। ଯଦି ନ ଛିଣ୍ଡେଇବେ, ତାହେଲେ ସେ ଗଛଟି ବଢ଼ି ବଢ଼ିକି ବହୁତ ଉଚ୍ଚା ହେଇଯିବ, ଯାହାଦ୍ୱାରା କି ସେ ଆଉ ଠିଆ ହେଇ ରହିପାରିବ ନାହିଁ। ଟିପ୍ ଛିଣ୍ଡେଇ ଦେବା ଯୋଗୁଁ ଏ ଯେଉଁ ସାଇଡ଼୍ ବ୍ରାଞ୍ଚେସ୍ ଯାକ ବାହାରିଛି, ଏଗୁଡ଼ାକ ସବୁ ଗ୍ରୋଥ୍ କରିବ ଏବଂ ଆଉ ଅନ୍ୟାନ୍ୟ ବି ସାଇଡ଼୍ ବ୍ରାଞ୍ଚେସ୍ ତିଆରି ହେବ, ଯାହାଦ୍ୱାରା ଫୁଲର ସଂଖ୍ୟା ବଢ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ଗୋଟେ ଗଛ ଏବଂ ଅନ୍ୟ ଗଛ ମଧ୍ୟରେ ଯେଉଁ ରହିଲା ବ୍ୟବଧାନ, ସେଇଟା ସଦାବେଳେ ଅଧିକା ରଖିବେ। ସ୍ପେଶିଆଲି ବର୍ଷା ଦିନରେ ଗୋଟେ ଗଛରୁ ଅନ୍ୟ ଗଛର ବ୍ୟବଧାନ 2 ଫୁଟ ପାଖାପାଖି ରଖିବେ। ଦରକାର ପଡ଼ିଲେ ବାଉଁଶ ଆଉ ତାର ଲଗେଇ ଗଛକୁ ଠିଆ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏମିତି କଲେ ଆପଣଙ୍କୁ ଖୁବ୍ ସୁନ୍ଦର ଫୁଲ, ବଡ଼ ବଡ଼ ସାଇଜ୍ର ଓଜନିଆ ଫୁଲ ମିଳିବ, ଗଛ ରୋଗମୁକ୍ତ ରହିବ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆମର ଇଣ୍ଟରେଷ୍ଟ ରହିବ ନୂଆ ନୂଆ ଭିଡ଼ିଓ କରି ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଧନ୍ୟବାଦ।